ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। କଥା ଉଠୁଛି ଏବେ ଚାଇନା ଉପରେ। ଆକ୍ଚୁଆଲି ଖାଲି ଇଣ୍ଡିଆ ନୁହେଁ, ଯଦି ପୁରା ବିଶ୍ୱ କଥା ଦେଖାହେବ ସମସ୍ତେ ଆକ୍ଚୁଆଲି ରାଗରେ ଜର୍ଜରିତ ହେଉଛନ୍ତି। କାରଣ ସମସ୍ତଙ୍କ ଅଲରେଡ଼ି ଜଣା ଅଛି, ତ ଚାଇନାରେ ଯେଉଁ ୱାହାନ ସହରରେ କରୋନା ଷ୍ଟାର୍ଟ ହୋଇଥିଲା, ତ ଆକ୍ଚୁଆଲି ଚାଇନା ବିଭିନ୍ନ ପ୍ରକାର ତଥ୍ୟରେ ବିଭିନ୍ନ ପ୍ରକାର ଡାଟାରେ ସବୁ ଡାଟା ଲୁଚିବା ପାଇଁ ଚେଷ୍ଟା କରିଛି। ଆଜି ପର୍ଯ୍ୟନ୍ତ ବି ଚାଇନା ଇଏ ଦେଖାଇଛି 4,000-5,000 ଆମର ଟୋଟାଲି ଏଥିରେ ମରିଛନ୍ତି, ତ ବାକି କୌଣସି ପ୍ରୋବ୍ଲେମ୍ ନାହିଁ କିମ୍ବା ଅଧିକା ମରିନାହାନ୍ତି। ବଟ୍ ଅଲଗା ୱେରେ ଡାଟା ଆସୁଛି, ତ 2,00,000 ଲୋକଙ୍କର ଆକ୍ଚୁଆଲି ମୋବାଇଲ ଫୋନ୍ ସ୍ୱିଚ୍ ଅଫ୍ ଆସୁଛି ଏଇ ଯେଉଁ କରୋନା ପରେ। ତ କଥା ଉଠୁଛି ଏଇଆ ଯେ ଚାଇନାରେ ଗୋଟେ ଆକ୍ଚୁଆଲି ମୋବାଇଲ ନମ୍ବର ସହିତ ସବୁ ପ୍ରକାର ଭେରିଫିକେସନ୍ ଯୋଡ଼ା ହୁଏ, ଆଧାର ହଉ, ବାକି ଜିନିଷ ଡ୍ରାଇଭିଂ ଲାଇସେନ୍ସ ହଉ, ପ୍ୟାନ୍ କାର୍ଡ଼ ହଉ, ବାକି କଣ୍ଟ୍ରିର ତାଙ୍କର ଯେଉଁ ପ୍ରକାର ଜିନିଷ ପାସପୋର୍ଟ, ଭିଜା, ସବୁ ପ୍ରକାର ଜିନିଷ ତାଙ୍କର ମୋବାଇଲ ନମ୍ବର ସହିତ ଜଡ଼ିତ ଥାଏ। କାହିଁକିନା ଚାଇନା ଯଦି GDP ଦେଖିବା ଇଣ୍ଡିଆଠାରୁ ବହୁତ ଅଧିକ, 3-4 ଗୁଣ ପାଖାପାଖି ଅଧିକାର, ତେଣୁ ଧନୀ ରାଷ୍ଟ୍ର ଭିତରେ ଚାଇନା ଗଣା ହେଉଛି। ଭାରତଠାରୁ ନିଶ୍ଚିତ ତା ପାଖରେ ଅଧିକା ଫାଇନାନ୍ସ ଅଛି, ତେଣୁ ତାରି ବଳରେ ସେ କ'ଣ କରୁଛି ନା ଏସବୁ ଜିନିଷକୁ ପୁରା ଯେଉଁ ତାର ଯେଉଁ ମିଡ଼ିଆ ସିଷ୍ଟମ୍ ରହିଛି, ପ୍ରେସ୍ ଜିନିଷ ରହିଛି, ପ୍ରେସ୍ରେ କୌଣସି ପ୍ରକାର ତାଙ୍କର ଫ୍ରିଡମ୍ ନାହିଁ, ସ୍ୱାଧୀନତା ନାହିଁ। କାରଣ ଚାଇନା ସବୁ ପ୍ରେସ୍ ଗୁଡ଼ାକୁ ନିଜେ ହିଁ କଣ୍ଟ୍ରୋଲ କରିଛି, ନିଜେ ହିଁ ତା ଅଣ୍ଡରରେ ରଖିଛି। ସେ ଯେଉଁ ନ୍ୟୁଜ୍ ଚାହୁଁଛି ବାହାରକୁ ଛାଡ଼ିବା ପାଇଁ ସେଇ ନ୍ୟୁଜ୍ ହିଁ ବାହାରକୁ ଛାଡ଼ିବ, ବାକି ଯେଉଁଟା ନ ଚାହୁଁଛି ତା ଭିତରେ ସେଇଟା ରଖିବା ପାଇଁ ଚେଷ୍ଟା କରିବ। ତେଣୁ ଦୁନିଆ ଏହା ନ ଜାଣୁ ଯେ କି ଚାଇନା ପାଖରୁ ଏମିତି ଖତରନାକ ଭାଇରସ୍ ଷ୍ଟାର୍ଟ ହୋଇଛି, ଚାଇନା ହିଁ ତାକୁ ଇନିସିଏଟ୍ କରିଛି, ତାଙ୍କର ଯେଉଁ ୱାହାନ ୱେଟ୍ ମାର୍କେଟ୍। ତ ଚାଇନା ଏଇ ଜିନିଷ ଜାଣୁ ମାନେ କହିବାକୁ ଚାହୁଁନଥିଲା। ବଟ୍ ଦେଖନ୍ତୁ, ଭାରତ ହଉ ବାକି କଣ୍ଟ୍ରି ହଉ, ଏବେ ପ୍ରେସ୍ ମିଡ଼ିଆ ବହୁତ ଜିନିଷ ଓପେନ୍ ହୋଇଗଲାଣି। କାରଣ ଇଣ୍ଡିଆରେ ବି ବହୁତ ଚାଇନାରେ ଅଛନ୍ତି, କିମ୍ବା ଚାଇନା ଲୋକ ବହୁତ ଇଣ୍ଡିଆରେ ଅଛନ୍ତି, କିମ୍ବା ବାକି ୱାର୍ଲଡ ବହୁତ ଗ୍ଲୋବାଲାଇଜେସନ୍ ହୋଇଗଲାଣି, ତ କେଉଁଠି ନା କେଉଁଠି କଥା ଅଛପା ରହିବ ନାହିଁ, ଯାହାଫଳରେ କି ଏବେ ଜଣାପଡ଼ୁଛି ଇଣ୍ଡାଇରେକ୍ଟ ସୋର୍ସରୁ କି ଚାଇନାରେ ମୋର ଦେନ୍ 2,00,000 ପାଖାପାଖି ମରିଛନ୍ତି। ଦେଖନ୍ତୁ ଏଥିରେ 100% ଡାଟା ନାହିଁ, ବଟ୍ ଯାହା ଇଣ୍ଡାଇରେକ୍ଟ ସୋର୍ସରେ କୁହାହେଉଛି। ବଟ୍ ଏତେ ପରେ ବି ଚାଇନା କାହିଁକି ଏ ଜିନିଷ ଇନଫର୍ମ କଲାଣି, ଇଣ୍ଡିଆରେ ଯେଉଁ ଅଛି ଇଣ୍ଡିଆନ୍ କାଉନସିଲ୍ ଫର୍ ଜରିଷ୍ଟ, ଓକିଲ, ସବୁ ଓକିଲ ସଂଘ ଯେତିକି ଅଛନ୍ତି, ଇଣ୍ଡିଆନ୍ କାଉନସିଲ୍ ଅଫ୍ ଜରିଷ୍ଟ, ଇଏ କ'ଣ କରିଛନ୍ତି ନା ଚାଇନା ନାଁରେ ଏବେ କେସ୍ କରିଛନ୍ତି କି ଆମର ଯାହା ବି କ୍ଷତିପୂରଣ, କ୍ଷତିପୂରଣ କ'ଣ ନା ଲାଇଫ୍ ଯାଉଛି, ଇକୋନୋମି ବର୍ତ୍ତମାନ 20 ଦିନ ସଟ୍ଡାଉନ୍ ହୋଇଛି, 21 ଦିନ, ବାକି ଆ ପରେ ବି କ'ଣ ହୋଇପାରେ ଲକ୍ଡାଉନ୍, ତେଣୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ଭାରତ ଏବେ ଲସ୍ ହେଉଛି। ଯଦି ଲସ୍ ହେଉଛି ଚାଇନା, ସେ ଲସ୍କୁ ଇଣ୍ଡିଆକୁ ଦେଉ। ଖାଲି ଭାରତ ନୁହେଁ, ଅଷ୍ଟ୍ରେଲିଆ ବି ଆଜି ଚାଇନା ଉପରେ କେସ୍ କରିଛି, କେଉଁଠି UNHRC ୟୁନାଇଟେଡ୍ ନେସନ୍ ହ୍ୟୁମାନ୍ ରାଇଟ୍ କମିଶନ ପାଖରେ। ସେ ଏକ୍ଜାକ୍ଟଲି ଏହି ପ୍ରକାର କମ୍ପେନ୍ସେସନ୍ ମାଗୁଛି ଯେ କି ଚାଇନା ଯେଉଁ ପ୍ରକାର ଭୁଲ କରିଛି ତାର କ୍ଷତିପୂରଣ ସେ ଆମକୁ ଦେଉ, ନଦେଲେ ଆମେ ତାଙ୍କ ଏଗେନଷ୍ଟରେ ପୁରା ବିଶ୍ୱ ହୋଇକି ମିଳିତ ଆଟାକ୍ କରିବୁ, କିମ୍ବା ମିଳିତ ଭାବରେ ତାଙ୍କୁ ଟାର୍ଗେଟ୍ କରିବୁ ଚାଇନାକୁ। କାହିଁକି ସେ ସବୁବେଳେ ଏମିତି ଭାଇରସ୍ ଛାଡ଼ୁଛନ୍ତି, କିମ୍ବା ତାଙ୍କର ସେ ଯେଉଁ ୱେଟ୍ ମାର୍କେଟ୍ ଅଛି ସେ ଜିନିଷ କାହିଁକି ବନ୍ଦ କରୁନାହାନ୍ତି? ମିସ୍କନ୍ସେପ୍ସନ୍ ଚାଇନା କାହିଁକି, ଯଦି ଷ୍ଟାର୍ଟିଂରେ ହେଲା ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆଜି ୱାହାନ ହେଲା, ବାକି ଅଲଗା ସିଟିରୁ ବି ହୋଇପାରିଥାନ୍ତା। ବଟ୍ କଥା ହେଉଛି ଯଦି ହେଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ଅଛି ତାକୁ କାହିଁକି ଜଲ୍ଦି ଇନଫର୍ମେସନ୍ ଦେଲାନି? ଏବେ ବି ସାଇଣ୍ଟିଫିକାଲି ରିପୋର୍ଟ ଏହା ଆସୁଛି, ଚାଇନା ଯଦି ଯେବେଠୁ ଜାଣିଲା ତ ସେବେଠୁ ଯଦି ଇନଫର୍ମ କରିଦେଇଥାନ୍ତା, ମୋର ଦେନ୍ 70-80% ଲୋକ ବଞ୍ଚିଯାଇଥାନ୍ତେ, ମରିନଥାନ୍ତେ, କାହିଁକିନା ସମସ୍ତେ ସେ ଅନୁସାରେ ସତର୍କ ହୋଇଯାଇଥାନ୍ତେ। ଇଟାଲୀ ହୋଇଗଲା, ଜର୍ମାନୀ ହୋଇଗଲା, ଫ୍ରାନ୍ସ ହୋଇଗଲା, USA ହୋଇଗଲା, ପୋକ ମାଛି ଭଳିଆ ଲୋକ ମରୁଛନ୍ତି, କାରଣ ସେମାନେ ସେତିକି ସତର୍କ ନେଇନଥିଲେ, ଏସବୁ ଜିନିଷ ହେବ ବୋଲି ତାଙ୍କୁ ବିଲକୁଲ ଜଣାନଥିଲା। ବଟ୍ ଚାଇନାକୁ ତାର ବିଲକୁଲ 4 ମାସ ପୂର୍ବରୁ ସବୁ ଜିନିଷ ଜଣା ହୋଇଥିଲା, ବଟ୍ ଚାଇନା ସେ ଜିନିଷ ଛପେଇଲା। ତାର ଯେଉଁ ଡକ୍ଟର ଜଣେ ଥିଲେ ଲିଉଲି, ତ ସିଏ ବି କହିବା ପାଇଁ ଚେଷ୍ଟା କରିଥିଲା, ବଟ୍ ତାକୁ ସାଇଲେନ୍ସ କରିଦିଆଗଲା, ପଛରେ ସେ ବି ମରିଗଲେ ଏଇ କରୋନା ରୋଗୀର, କଥା ଅଲଗା। ବଟ୍ ଇଣ୍ଡିଆ ଏବେ ଚେଷ୍ଟା କରୁଛି, ଚାଇନା ଏଗେନ୍ଷ୍ଟରେ ଯେତେ ପ୍ରେସର୍ ପକେଇବା କଥା ପକେଇବ, ନିଶ୍ଚିତ ଭାବରେ ଆ ପରବର୍ତ୍ତୀ କେବେ ବି ଏହି ପ୍ରକାର ଡିଜିଜ୍ ଆସୁଛି, ଚାଇନା ଭାରତକୁ ଇନଫର୍ମ କରୁ, କିମ୍ବା ପୁରା ବିଶ୍ୱକୁ ଇନଫର୍ମ କରୁ, ଆମେ ଏହା ଚାହୁଁଛୁ। ଏଥିସହିତ ଭିଡ଼ିଓ ରଖି ଭାବୁଛି ଯଦି କିଛି ନୂଆ ଜିନିଷ ଶିଖିବାକୁ ମିଳିଥିବ, ଯଦି ମିଳୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ପୁରା ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।